କାଠ ବାକ୍ସରେ ପଶି ଗଙ୍ଗାରେ ଭାସି ଯାଉଥିବା ନବଜାତ କନ୍ୟା ଗଙ୍ଗା ପୁତ୍ରୀକୁ ଉଦ୍ଧାର କଲେ ନାବିକ। କାଠ ବାକ୍ସରେ ପଶି ଗାଜିପୁରରେ ପ୍ରବାହିତ ଗଙ୍ଗା ନଦୀରେ ଭାସି ଯାଉଥିବା ଏକ ନବଜାତ କନ୍ୟାକୁ ଜଣେ ନାବିକ ଉଦ୍ଧାର କରିଛନ୍ତି। ନବଜାତ ସହ ସେ ବାକ୍ସରେ ଖଣ୍ଡେ ଚିଟାଉ, ଦେବୀ ଦୁର୍ଗାଙ୍କର ଏକ ଚିତ୍ର, ଜାତକ ଏବଂ ଧୂପକାଠି ମଧ୍ୟ ଥିଲା। ଚିଟାଉରେ ଲେଖାଥିଲା ଗଙ୍ଗା ପୁତ୍ରୀ ବା ଗଙ୍ଗା ଏକ ସନ୍ତତି। ଗୁଲୁ ଚୌଧୁରୀ ନାମରେ ଜଣେ ସ୍ଥାନୀୟ ନାବିକ ସେ ନବଜାତକୁ ଘରକୁ ନେଇଯାଇଥିଲେ। ଘଟଣା ସଂକ୍ରାନ୍ତରେ ପୋଲିସକୁ ସୂଚନା ଦିଆଯିବା ପରେ ଛୁଆଟିକୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଲିସ କହିବା ଅନୁସାରେ, ମଙ୍ଗଳବାର ସଞ୍ଜବେଳେ ଗୁଲୁ ଦାଦ୍ରିଘାଟରେ ଥିବାବେଳେ କାଠ ବାକ୍ସରେ ଭାସି ଯାଉଥିବା ଛୁଆର କାନ୍ଦଣା ଶୁଣି ତାକୁ ଉଦ୍ଧାର କରିଥିଲେ। ହିନ୍ଦୀ ଭାଷାରେ ଟ୍ୱିଟ୍ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାବି ଗୁଲୁଙ୍କୁ ପ୍ରଶଂସା କରିବା ସହ ସରକାର ସେ ଛୁଆଟିର ଲାଳନ ପାଳନ ନିମନ୍ତେ ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି। ସେ କହିଛନ୍ତି, ନବଜାତ ବାଳିକାର ଜୀବନ ରକ୍ଷା କରିଥିବା ନାବିକ ଜଣକ ଦୁର୍ଲଭ ମାନବୀୟ ଦୃଷ୍ଟାନ୍ତ ଉପସ୍ଥାପନ କରିଛନ୍ତି। କୃତଜ୍ଞତା ସ୍ୱରୂପ ସମସ୍ତ ସରକାରୀ ଯୋଜନାରୁ ତାଙ୍କୁ ସହାୟତା ଯୋଗାଇ ଦିଆଯିବ। ଛୁଆଟିର ଲାଳନ ପାଳନ ଲାଗି ଉତ୍ତରପ୍ରଦେଶ ସରକାର ସବୁ ବନ୍ଦୋବସ୍ତ କରିବେ। ବ୍ୟୁରୋ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।